ପିଲେ, ସମସ୍ତେ ଭଲ ଅଛ ନା? ଖାଇକି ଆସିଛ? ଆଚ୍ଛା ହଉ, ଶୁଣ, ଆଜି ଆମେ କ'ଣ କରିବା? ଗୋଟେ ଗପ ଶୁଣିବା। କ'ଣ କରିବା ପିଲେ? ଗପ। ଗପ ଶୁଣିବା। ସମସ୍ତେ ମନ ଧ୍ୟାନ ଦେଇ ଶୁଣିବ। ଶୁଣ, ମାଙ୍କଡ଼ର ପାଣି ପିଆ। କ'ଣ ଯେ ପିଲେ? ମାଙ୍କଡ଼ର ପାଣି ପିଆ। ଦେଖ, ସମସ୍ତେ ଚିତ୍ରକୁ ଦେଖ। ମୁଁ ସମସ୍ତେ ବୁଝଉଛି, ଶୁଣ ମନ ଧ୍ୟାନ ଦେଇକି, ହେଲା ନା? ଦେଖ ପିଲେ, ସେ କ'ଣ କହିଛି ନା, ଗୋଟେ ଜଙ୍ଗଲରେ ଗୋଟେ ବଡ଼ ପୋଖରୀଟିଏ ଥିଲା। ଏ ଜଙ୍ଗଲକୁ ଦେଖ, ଏଠି କ'ଣ ଅଛି? ଗୋଟେ ବହୁତ ବଡ଼ ପୋଖରୀ ଅଛି। ସେଇ ଏ ପୋଖରୀ ଭିତରେ ଗୋଟେ କୁମ୍ଭୀର ଥିଲା। ଏ ପୋଖରୀ ଭିତରେ କିଏ ଥିଲା? କୁମ୍ଭୀର। କୁମ୍ଭୀର। ପୋଖରୀ ଭିତରେ କିଏ ଥିଲା? କୁମ୍ଭୀର। କୁମ୍ଭୀର। ହେଲେ ଜଙ୍ଗଲର, ମତେ ସବୁ ଅନ ଚିତ୍ରକୁ କିଏ ଦେଖ। ମୋ ଚିତ୍ର ଦେଖ କହିଲେ ଦେଖିବ। ମତେ ଦେଖ ସମସ୍ତେ। ଗୋଟେ ଜଙ୍ଗଲରେ ବହୁତ ବଡ଼ ପୋଖରୀ ଥିଲା। ସେ ପୋଖରୀରେ କୁମ୍ଭୀର ଥିଲା। ହେଲେ ସେ ପୋଖରୀରେ ପାଣି ପିଇବାକୁ ସବୁ ଜୀବଜନ୍ତୁ, ପ୍ରାଣୀମାନେ ପାଣି ପିଇବା ପାଇଁ ଆସୁଛନ୍ତି, ହେଲା? ତାପରେ ଦେଖ, କୁମ୍ଭୀର ଛୋଟ ଛୋଟ ଜୀବକୁ ଧରି ଖାଇ ଦେଇଥାଏ। ହେଲେ ସେ ପାଣି ପୋଖରୀକୁ ଯେଉଁମାନେ ଯେଉଁ ସବୁ ପାଣି ପିଇବାକୁ ପାଇଁ ଆସୁଛନ୍ତି, ହେଲେ କୁମ୍ଭୀର କ'ଣ କରେ? ଛୋଟ ଛୋଟ ଜୀବମାନଙ୍କୁ ଖାଇଦିଏ। କିଏ ଖାଏ? କୁମ୍ଭୀର ଖାଏ। କୁମ୍ଭୀର ଖାଏ। ହେଲା? ତାପରେ ଦେଖ ପିଲେ, ସମସ୍ତେ ଶୁଣ। ହେଲେ ଦିନେ ଗୋଟିଏ ମାଙ୍କଡ଼ ପୋଖରୀକୁ ପାଣି ପିଇବା ପାଇଁ ଆସି ଦେଖିଲା ନା, କୁମ୍ଭୀରଟି ଲୁଚି ଲୁଚି କୂଳ ପାଖକୁ ଆସୁଛି। ହେଲେ ଗୋଟେ ମାଙ୍କଡ଼ କ'ଣ କଲା? ପୋଖରୀକି ପାଣି ପିଇବା ପାଇଁ ଆସିଥିଲା। ହେଲେ ମାଙ୍କଡ଼କୁ କିଏ ଦେଖିଲା? କୁମ୍ଭୀର ଦେଖିଲା, ବୁଝିଲ? ହେଲେ କୁମ୍ଭୀର ପାଖକୁ ଆସୁଛି ବୋଲି ମାଙ୍କଡ଼ କ'ଣ କଲା? ଲୁଚି ଲୁଚି ଦେଖୁଥିଲା। ପାଣି ପିଇଲେ କୁମ୍ଭୀର ତାକୁ ଖାଇଦବ, ଭୟରେ ପାଣି ସିଏ ପିଇଲା ନାହିଁ, ବୁଝିଲ? ମାଙ୍କଡ଼ ଡରିଗଲା। ମତେ ଦେଖ ସମସ୍ତେ, ଇଆଡ଼େ ଦେଖ। ମାଙ୍କଡ଼ ଡରିଗଲା। ଭାବିଲା, ମୁଁ ଯଦି ପାଣି ପିଇବି, ତାହେଲେ କୁମ୍ଭୀର ତ କ'ଣ କରିବ? ମତେ ଆସିକି ଖାଇଦବ, ବୁଝିଲ? ହେଲେ ମାଙ୍କଡ଼ ଦେଖିଲା, ପାଣି ପାଖକୁ ଗଛ ଡାଳଟି ଲମ୍ବି ଯାଇଛି। ପାଣି ପାଖକୁ କ'ଣ ଗୋଟେ ଡାଳଟି ଲମ୍ବିଛି। ଦେଖ, ଏ ଡାଳଟା ଦେଖୁଛ ନା ସବୁ? ଚିତ୍ରକୁ ଚିତ୍ରକୁ ଦେଖ। ମାଙ୍କଡ଼ କ'ଣ ଦେଖିଲା ନା, ପାଣି ପାଖକୁ ଗଛ ଡାଳଟିଏ ଲମ୍ବି ଯାଇଛି। ଭାବିଲା, ମୁଁ ସେଇ ଡାଳରେ ବସିକି ମୁଁ ପାଣି ପିଇବି। ପାଣି ପିଇବେ। ମାଙ୍କଡ଼ ଭାବିଲା, ମୁଁ ସେଇ ଡାଳରେ ବସି ପାଣି ପିଇବି। ହେଲେ ସେଠାକୁ ଯାଇ ଦେଖିଲା ବେଳକୁ କୁମ୍ଭୀର ସେଠାରେ ମଧ୍ୟ ପହଞ୍ଚି ଯାଇଛି। ମାଙ୍କଡ଼ ସେ ଡାଳ ପାଖକୁ ଗଲା ପରେ ମଧ୍ୟ ଦେଖିଲା ବେଳକୁ କୁମ୍ଭୀର କ'ଣ ପିଲେ, ସେ ଡାଳ ପାଖକୁ ପହଞ୍ଚି ଯାଇଛି। ମାଙ୍କଡ଼ ପୁଣି ଭାବିଲା, ମୁଁ ଯଦି ନଈରେ ଯଦି ପାଣି ପିଇବି, ତାହେଲେ ମୋତେ କୁମ୍ଭୀର ଖାଇଦେବ। ତାହେଲେ ମୁଁ କେମିତି ପାଣି ପିଇବି ବୋଲି ମାଙ୍କଡ଼ ଭାବୁଥାଏ। ମାଙ୍କଡ଼ ଦେଖିଲା, ପୁଣି ଥରେ ଦେଖ, ଏ ପୋଖରୀରେ ଗୋଟେ କଇଁ ଫୁଲ ଫୁଟିଛି। ପୋଖରୀରେ କ'ଣ ଫୁଟିଛି? ଫୁଲ ଫୁଟିଛି। ଦେଖ ସମସ୍ତେ, କି ଫୁଲ? କଇଁ ଫୁଲ। ହେଲେ ସେ ଏକ ଗୋଟେ ଉପାୟ ପାଞ୍ଚିଲା ନା କ'ଣ ନା, କଇଁ ନାଳରେ ପାଣି ପିଇଲେ ନିରାପଦ ହେବ ଭାବି କଇଁ ନାଳଟି ଛିଣ୍ଡାଇଲା। ସେ ଭାବିଲା, ମୁଁ କଇଁ ଫୁଲର ନାଳଟା ଛିଣ୍ଡେଇକି ମୁଁ ତା ସାହାଯ୍ୟରେ ପାଣି ପିଇବି, ବୁଝିଲ ନା? କିଏ ଭାବିଲା? ମାଙ୍କଡ଼ ଭାବିଲା। ହେଲେ ମାଙ୍କଡ଼ କ'ଣ କଲା ନା, କଇଁ, ଦେଖ ପିଲେ, ସମସ୍ତେ ଚିତ୍ରକୁ ଦେଖ, ଚିତ୍ରକୁ ଦେଖ। ମାଙ୍କଡ଼ କଇଁ ନାଳଟିକୁ ପାଟିରେ ପୁରେଇ ଆରାମରେ ପାଣି ପିଇଲା। ଦେଖ, ମାଙ୍କଡ଼ କେମିତି ପାଣି ପିଉଛି ଦେଖ। ସମସ୍ତେ ଦେଖ, ମାଙ୍କଡ଼ କେମିତି ପାଣି ପିଉଛି ଦେଖ। ହେଲେ କୁମ୍ଭୀର ମାଙ୍କଡ଼ର କ'ଣ କିଛି କରିପାରିଲା ନାହିଁ। ତାପରେ ମାଙ୍କଡ଼ କ'ଣ କଲା ପିଲେ? ମନ ଖୁସିରେ ପାଣି ପିଇକି ସେ ଚାଲିଗଲା। ଆମେ ଗପରୁ କ'ଣ ସବୁ ଶିଖିଲେ? ବୁଦ୍ଧି ଥିଲେ ଉପାୟ ବଳେ ଆସେ, ବୁଝିଲ? କ'ଣ ପିଲେ? ବୁଦ୍ଧି ଥିଲେ ଉପାୟ ବଳେ। ସେଥିପାଇଁ ବୁଦ୍ଧି ଥିଲେ କ'ଣ? ଉପାୟ ଥିଲେ ବଳେ ବଳେ ଆସେ। କହିପାରିବ କି ଗପଟା ମତେ? ରୋହନ, ଇଆଡ଼େ ଦେଖ। ମୁଁ କହିପାରିବି। କହିପାରିବ? କାଇଁ, କୁହ। ଗପଟା କହିଲେ ଶୁଣିଆ। କୁହ ଏଥର। କୁହ, କୁହ। କହ ନା, ସାଇଜରେ ବସ, କୁହ। କିଏ କହିପାରିବ ପିଲେ ଗପଟା? ମାଙ୍କଡ଼ କୁମ୍ଭୀର ଗପଟା କିଏ କହିପାରିବ? ହଁ, କୁହ। କହ ନା। ଆଚ୍ଛା ହଉ ହଉ ପିଲେ, ତାଳି ମାରିଦିଅ ସମସ୍ତେ।